ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ଵସନ ବିଷୟଟିକୁ ପଢ଼ିବା। ଆମେ ଅଲରେଡ଼ି ଅଷ୍ଟମ ଅଧ୍ୟାୟ ମାଟି ବା ମୃତ୍ତିକା ବିଷୟଟିକୁ ପଢ଼ି ତାର ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ପଢ଼ିବା। ପିଲାମାନେ, ପ୍ରତ୍ୟେକଟି ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଏବଂ ଜଳକୁ ଆବଶ୍ୟକ କରିଥାଏ ଏବଂ ତା ସହିତ ଶ୍ୱାସକ୍ରିୟା ପାଇଁ ବାୟୁରେ ଥିବା ଅମ୍ଳଜାନ ଆବଶ୍ୟକ କରିଥାଏ। ହେଲେ ଉଦ୍ଭିଦ ତ ଗୋଟେ ଜୀବ, କିନ୍ତୁ ସେ ଅଙ୍ଗାରକାମ୍ଳକୁ ଆବଶ୍ୟକ କରିଥାଏ ଏବଂ ଅମ୍ଳଜାନକୁ ଆମକୁ ଦେଇଥାଏ। ଏ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ପିଲାମାନେ। ଅଙ୍ଗାରକାମ୍ଳକୁ ଉଦ୍ଭିଦ ଗ୍ରହଣ କରିଥାଏ, ତା ବଦଳରେ ଆମକୁ ଅମ୍ଳଜାନ ସିଏ ଦେଇଥାଏ। ତାହେଲେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ବାୟୁ ଆବଶ୍ୟକ କରିଥାଏ। କ'ଣ ପାଇଁ ନା ଶ୍ୱାସକ୍ରିୟା କରିବା ପାଇଁ। ତ ଆଜିର ବିଷୟରେ ଆମେ ପ୍ରାଣୀ ଓ ଉଦ୍ଭିଦ କେମିତି ଓ କାହିଁକି ଶ୍ୱାସକ୍ରିୟା କରିଥାନ୍ତି, ସେହି ବିଷୟରେ ପଢ଼ିବା। ପିଲାମାନେ, ପୋଷଣ ବିଷୟଟିକୁ ଯେତେବେଳେ ଆମେ ପଢ଼ିଥିଲେ, ସେତେବେଳେ ପଢ଼ିଥିଲେ କି ଆମ ମନୁଷ୍ୟର ମାନେ ପରିପାକ ତନ୍ତ୍ର ବିଷୟରେ ଆମେ ଜାଣିଥିଲେ। ସେମିତି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାହା ଆମ ଶରୀରରେ ଥିବା ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳର ଏକ ପ୍ରକ୍ରିୟା ଅଟେ, ଯେଉଁଟାକି ଆମେ ପୁରା ଡିଟେଲ ଆଜି ଏ ବିଷୟରେ ପଢ଼ିବା। ଏହି ବାୟୁ ଚଳାଚଳ ପ୍ରକ୍ରିୟାକୁ ଶ୍ଵସନ ବୋଲି କୁହାଯାଏ। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ଵସନ ପ୍ରକ୍ରିୟାକୁ ଚାଲୁ ରଖିଥାନ୍ତି। ଯେତେବେଳେ ଆମର ଶ୍ଵସନ ପ୍ରକ୍ରିୟା ବନ୍ଦ ହେଇଯିବ, ଆମେ ସେତେବେଳେ ମରିଯିବା, କୌଣସି ବି ଜୀବ ହଉ। ଠିକ୍ ଅଛି କି ନାହିଁ? ତାହେଲେ ଶ୍ଵସନର ଆବଶ୍ୟକତା କ'ଣ, ସେଇ ବିଷୟରେ ଜାଣିବା। ପିଲାମାନେ, ତା ଆଗରୁ ଗୋଟେ ନୂଆ କଥା ଜାଣିବା, ଜୀବର ଶରୀରର ସୃଷ୍ଟି ବିଷୟରେ। ଏ ବିଷୟରେ ହାୟର କ୍ଲାସ୍ ଗଲେ ପିଲାମାନେ ତୁମେ ଅଧିକା ଜାଣିବ। ବାସ୍ ଏତିକି କଥା ଜାଣିଥାଅ କି ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇକି ଗଠିତ। ତେଣୁ କୋଷକୁ ଜୀବର ଶରୀରର ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ଗୋଟେ ଗୋଟେ ଛୋଟ ଛୋଟ କୋଷକୁ ନେଇକି ଟିସ୍ୟୁ ହେଇଥାଏ, ଟିସ୍ୟୁରୁ ଅଙ୍ଗ ପ୍ରତ୍ୟଙ୍ଗ ହେଇଥାଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗରୁ ହୋଲ୍ ବଡ଼ିଟା ସୃଷ୍ଟି ହେଇଥାଏ, ପୁରା ବଡ଼ିଟା ସୃଷ୍ଟି ହେଇଥାଏ। ଏ ବିଷୟରେ ତୁମେ ଅଧିକା ପଢ଼ିବ ପରେ। ଠିକ୍ ହେଲା? ତାହେଲେ ଏହି ପ୍ରତ୍ୟେକ କୋଷ ଶରୀରରେ କିଛି ନା କିଛି କାର୍ଯ୍ୟ କରିଥାଏ, ଯେମିତିକି ପୋଷଣ, ପରିବହନ, ରିପ୍ରଡକ୍ସନ୍ ଯେଉଁଟାକି ଆମେ କହୁଛନ୍ତି ପ୍ରଜନନ, ଏସବୁକୁ ଏସବୁ କାର୍ଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଅନ୍ୟ କାର୍ଯ୍ୟ ମଧ୍ୟ କରିଥାଏ, ଯେମିତିକି ଆମେ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ପାଠ ପଢ଼ୁଛନ୍ତି। ଏସବୁ କାର୍ଯ୍ୟ ଯେତେବେଳେ ଆମ ଶରୀର କରୁଛି, ଏଥିପାଇଁ ଶକ୍ତି ଆବଶ୍ୟକ ପଡ଼ୁଛି। ତାହେଲେ ଏଇ ଶକ୍ତି ଆସିଥାଏ କେଉଁଠୁ? ଶକ୍ତି ଆମେ ପାଇଥାନ୍ତି କେଉଁଠୁ? ପିଲାମାନେ, ଆମେ ଛୋଟବେଳୁ ଜାଣିଛନ୍ତି, ଆମେ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ଇଭିନ୍ ତୁମେ ହାୟର କ୍ଲାସ୍ରେ ଯେତେବେଳେ ପଢ଼ିବ, ଏ ବିଷୟରେ ଡିଟେଲରେ ପଢ଼ିବ। ତା ସହିତ ବି ତୁମେ ଯେତିକି କ୍ଲାସ୍ ପଢ଼ି ଆସିଛ ସାଇନ୍ସରେ ବା ଇଭିଏସ୍ ସେକ୍ସନରେ, ତୁମେ ପଢ଼ିଛ କି ତୁମକୁ ଖାଦ୍ୟ ଖାଇଲେ ଆମେ ଶକ୍ତି ପାଇଥାନ୍ତି। ସିକ୍ସ କ୍ଲାସ୍ରେ ବି ତ ପଢ଼ିଛ ନା, ଶକ୍ତି ଆମକୁ କେଉଁ ଖାଦ୍ୟରୁ ମିଳିଥାଏ? ଆମେ ପଢ଼ିଥିଲେ ଷଷ୍ଠ ଶ୍ରେଣୀରେ ଯେତେବେଳେ ତୁମେ ପଢ଼ିଥିବ, ସେତେବେଳେ ପଢ଼ିଥିବ କି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ତାହେଲେ ଆମେ ଖାଦ୍ୟ ଖାଇଲେ ହିଁ ଶକ୍ତି ମିଳୁଛି। ଠିକ୍ ହେଲା? ତାହେଲେ ଖାଦ୍ୟରୁ କିଭଳି ଭାବରେ ଶକ୍ତି ନିର୍ଗତ ହେଉଛି, ସେଇ ବିଷୟରେ ଆମେ ପଢ଼ିବା। ଖାଦ୍ୟରୁ ଯେଉଁ ପ୍ରକ୍ରିୟାରେ ଶକ୍ତି ନିର୍ଗତ ହେଉଛି, ସେହି ପ୍ରକ୍ରିୟାକୁ ଶୋଷଣ ବୋଲି କୁହାଯାଏ। ତାହେଲେ କେମିତି ହେଇଥାଏ? ମାନେ ଯେତେବେଳେ ଆମେ ପୋଷଣ ବିଷୟ ପଢ଼ିଥିଲେ, ସେତେବେଳେ କ'ଣ ପଢ଼ିଥିଲେ କି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯେଉଁ ସବୁ ଖାଉଛନ୍ତି, ସେସବୁ ସରଳୀକୃତ ହୋଇକି ବିଭିନ୍ନ ପ୍ରକାର ପୋଷକରେ ପରିଣତ ହୋଇକି ରକ୍ତ କୋଷିକା ମାଧ୍ୟମରେ ଆମ ଶରୀରରେ ଥିବା ସମସ୍ତ କୋଷରେ ଯାଇକି ପହଞ୍ଚି ଯାଉଛି। ତା ସହିତ ଆଉ ଗୋଟେ କଥା ବି ପିଲାମାନେ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ, ଯେମିତିକି ଟିକେ ଆଗରୁ ମୁଁ କହିଲି କି ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି, ସେତେବେଳେ ଆମ ଶରୀରକୁ ଶକ୍ତି ମିଳିଥାଏ। କାହିଁକି ମିଳିଥାଏ ନା ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି, ସେ ଆମ ଶରୀରରେ ସରଳୀକୃତ ହୋଇକି ଗ୍ଲୁକୋଜରେ ପରିଣତ ହେଉଛି, ଆଉ ସେଇ ଗ୍ଲୁକୋଜ ବିଭିନ୍ନ ପ୍ରକାର ରକ୍ତ କୋଷିକା ମାଧ୍ୟମରେ ଆମ ଶରୀରର ସମସ୍ତ କୋଷରେ ଯାଇକି ପହଞ୍ଚି ଯାଉଛି। ଏତିକି ବୁଝିହେଲା? ତାପରେ ବୁଝିବା ନା କ'ଣ, ଆମେ ପ୍ରଶ୍ୱାସରେ ଯେତେବେଳେ ଅମ୍ଳଜାନ ନେଉଛନ୍ତି, ଶୋଷଣ ପ୍ରକ୍ରିୟାଟା କେମିତି ହେଉଛି। ଠିକ୍ ଅଛି କି ନାହିଁ? ଯେତେବେଳେ ଆମେ ପ୍ରଶ୍ୱାସର ଅମ୍ଳଜାନକୁ ନେଉଛନ୍ତି, ରକ୍ତ ସାହାଯ୍ୟରେ ସେ ଆମ ଶ୍ୱାସତନ୍ତ୍ରରୁ ଯାଇକି ଆମ ଶରୀରରେ ସମସ୍ତ କୋଷରେ ପହଞ୍ଚି ଯାଉଛି। କ'ଣ ପହଞ୍ଚି ଯାଉଛି? ଅମ୍ଳଜାନ ଯାଇକି ପହଞ୍ଚୁଛି। ତା ପୂର୍ବରୁ ଆମେ କ'ଣ ପଢ଼ିଲେ ନା କୋଷରେ ଅଲରେଡ଼ି କିଏ ଅଛି? ଗ୍ଲୁକୋଜ୍ ଅଛି। ଆଉ ଯେତେବେଳେ ଅମ୍ଳଜାନ ଯାଇକି ପହଞ୍ଚି ଯାଉଛି, ସିଏ କ'ଣ କରୁଛି ନା ପୁନର୍ବାର ଗ୍ଲୁକୋଜ୍ ତ ଅଲରେଡ଼ି ସରଳୀକୃତ ହେଇକି ଅଛି ନା, ପୁଣି ଥରେ ଅମ୍ଳଜାନ ସେ ଗ୍ଲୁକୋଜକୁ ଆହୁରି ସରଳୀକୃତ କରୁଛି। କରିବା ଫଳରେ କ'ଣ ସୃଷ୍ଟି ହେଉଛି ନା ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେଉଛି, ତା ସହିତ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି। ତାହେଲେ ପିଲାମାନେ ବୁଝିପାରିଲ, ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି ଆମକୁ ଅଧିକା ଶକ୍ତି କାହିଁକି ମିଳୁଛି ନା ଗ୍ଲୁକୋଜ୍ ପୁଣି ଥରେ ସରଳୀକୃତ ହୋଇକି ଅଙ୍ଗାରକାମ୍ଳ ଜଳରେ ପରିଣତ ହେଉଛି, ତା ସହିତ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି। ଆଉ ଗ୍ଲୁକୋଜ୍ କେଉଁଠାରୁ ମିଳିଥାଏ? ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟରୁ ମିଳିଥାଏ। ଏତିକି ବୁଝିହେଲା ପିଲାମାନେ? ତାପରେ ଆମେ ପଢ଼ିବା ଶୋଷଣ କ'ଣ। ଏତେ ବାଟ ଯାଏଁ ତ ବୁଝିପାରିଲ। ତାହେଲେ ଶୋଷଣର ଡେଫିନେସନ୍ କ'ଣ ହେବ ନା କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶୋଷଣ ବୋଲି କୁହାଯାଏ। ଠିକ୍ ହେଲା? ତାହେଲେ ଶୋଷଣ ପିଲାମାନେ ଦୁଇ ପ୍ରକାର, ଗୋଟେ ହେଉଛି ବାୟୁ ଶୋଷଣ ଆଉ ଗୋଟେ ଅବାୟୁ ଶୋଷଣ। ମାନେ କ'ଣ ନା ଅମ୍ଳଜାନକୁ ବ୍ୟବହାର କରିକି ଯଦି ଖାଦ୍ୟର ବିଘଟନ ହେଲା, ଯଦି ଏ ପୂର୍ବରୁ ଆମେ ପଢ଼ିଲେ ଆମ କୋଷରେ କିଭଳି ଭାବରେ ଶକ୍ତି ସୃଷ୍ଟି ହେଉଛି, ଯେଉଁଟାକି ଅମ୍ଳଜାନ ଉପସ୍ଥିତିରେ ହେଲା। ଅମ୍ଳଜାନ କାହାକୁ ଭାଙ୍ଗିଲା? ଗ୍ଲୁକୋଜକୁ ଭାଙ୍ଗିକି ଆମକୁ ଅଙ୍ଗାରକାମ୍ଳ ଦେଲା, ଜଳ ଦେଲା, ତା ସହିତ ଶକ୍ତି ଦେଲା। ଏଇଟା ହେଉଛି ବାୟୁ ଶୋଷଣ, କାହିଁକି ନା ଅମ୍ଳଜାନ ଉପସ୍ଥିତିରେ ହେଲା। ବୁଝିହେଲା? ତାର ଇକ୍ୱେସନ୍ ପିଲାମାନେ ଦେଖିଦିଅ। ଗ୍ଲୁକୋଜ୍ ଅମ୍ଳଜାନ ସହାୟତାରେ କ'ଣ ଦେଲା? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଦେଲା। କିନ୍ତୁ କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ମଧ୍ୟ ଖାଦ୍ୟର ବିଘଟନ ହୋଇଥାଏ, ଆଉ ତାକୁ କୁହାଯାଏ ଅବାୟୁ ଶୋଷଣ। ବିନା ଅମ୍ଳଜାନରେ ମଧ୍ୟ ଗ୍ଲୁକୋଜ୍ ଭାଙ୍ଗିକି ଶକ୍ତି ପ୍ରଦାନ କରିଥାଏ। ତ ପିଲାମାନେ, ଏବେ ଆମେ ଦେଖିବା ଅବାୟୁ ଶୋଷଣଟା କାହା କ୍ଷେତ୍ରରେ ହୋଇଥାଏ। ପିଲାମାନେ ମନେ ରଖିଥିବ, ଅବାୟୁ ଶୋଷଣଟା ଇଷ୍ଟ କ୍ଷେତ୍ରରେ ହେଇଥାଏ। ଇଷ୍ଟ ହେଉଛି ଏକ ଏକକୋଷୀ ଜୀବ। ଯେହେତୁ ଅମ୍ଳଜାନ ଅନୁପସ୍ଥିତିରେ ସେଥିରେ ତା ବଡ଼ିରେ ବା ତା ଶରୀରରେ ଗ୍ଲୁକୋଜ୍ ଭାଙ୍ଗିକି ଅଙ୍ଗାରକାମ୍ଳ ଶକ୍ତି ପ୍ରଦାନ କରୁଛି, ସେଥିପାଇଁ ତାକୁ ଅବାୟୁଜୀବୀ ମଧ୍ୟ କୁହାଯାଏ। ଆଉ ତା ସହିତ ଅବାୟୁ ଶୋଷଣରେ କ'ଣ ଉତ୍ପନ୍ନ ହୋଇଥାଏ? ଗ୍ଲୁକୋଜ୍ ଭାଙ୍ଗିକି ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ଦେଇଥାଏ। ଏଠି ଆମେ କ'ଣ ପଢ଼ିଲେ? ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ମିଳୁଛି, କିନ୍ତୁ ଏଠି ଆଉ ଜଳ ଦେବ ନାହିଁ, ଏଇଟା ସୁରାସାର ଦେବ। ଯେହେତୁ ଇଷ୍ଟ ଶରୀରରେ ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ ହେଉଛି ଗ୍ଲୁକୋଜ୍ ଭାଙ୍ଗିକି, ଆମେ ଇଷ୍ଟକୁ ବ୍ୟବହାର କରିକି ମଧ୍ୟ ପାଉଁରୁଟି ପ୍ରସ୍ତୁତ କରିପାରିବା। ଅଙ୍ଗାରକାମ୍ଳ ଯୋଗୁଁ ପାଉଁରୁଟିଟା ଭଲ ଫୁଲିକି ସ୍ପଞ୍ଜ ପରି ହେବ। ଏ ବିଷୟରେ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିବ, ବା ସେତିକି ତୁମେ ଏତିକି ଜାଣିଥାଅ। ଠିକ୍ ଅଛି? ଆଉ ତା ସହିତ ସୁରାସାର ଯେଉଁ ନିର୍ଗତ ହେଉଛି ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜଟା ଭାଙ୍ଗିକି, ସେଥିରୁ ମଧ୍ୟ ମଦ ଜାତୀୟ ପାନୀୟ ମଧ୍ୟ ପ୍ରସ୍ତୁତ ହେଉଛି। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଆଉଥରେ ମନେ ପକାଇଦେବା କ'ଣ କ'ଣ ପଢ଼ିଲେ ନା ବାୟୁ ଶୋଷଣ କାହାକୁ କୁହାଯାଏ ନା ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ଗ୍ଲୁକୋଜ୍ ଭାଙ୍ଗିକି ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଦେଉଛି। ତା ସହିତ ଅବାୟୁ ଶୋଷଣରେ ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ୍ ଭାଙ୍ଗିକି ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ଦେଉଛି। ଏଠି ଜଳ ଦେଉନି, ସୁରାସାର ଦେଉଛି। ଠିକ୍ ହେଲା? ଆଉ ଇଷ୍ଟକୁ ଅବାୟୁଜୀବୀ କୁହାଯାଏ, ଯେହେତୁ ଇଷ୍ଟ ଶରୀରରେ ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ୍ ଭାଙ୍ଗିକି ଅଙ୍ଗାରକାମ୍ଳ ଆଉ ଶକ୍ତି ଦେଇଥାଏ। ପିଲାମାନେ ବୁଝିହେଲା? ଆଉ କେଉଁ କ୍ଷେତ୍ରରେ ଅବାୟୁ ଶୋଷଣ ହେଇଥାଏ ନା ପିଲାମାନେ, ଆମ ଶରୀରରେ ମାଂସପେଶୀରେ ମଧ୍ୟ ଅବାୟୁ ଶୋଷଣର କ୍ଷମତା ଅଛି, କିନ୍ତୁ ସେଇଟା ବହୁତ କମ୍ ସମୟ ପାଇଁ ହେଇଥାଏ। ଯେତେବେଳେ ଆମେ କଠିନ ବ୍ୟାୟାମ କରିଥାନ୍ତି, ଦୌଡ଼ା ଦୌଡ଼ି କରିଥାନ୍ତି, ସାଇକେଲ ଚଳାଇଥାନ୍ତି ବା ଚାଲିବା ବହୁତ ସମୟ ଧରିକି ଆମେ ଚଲାବୁଲା କରିଥାନ୍ତି, ସେତେବେଳେ ଆମ ଶରୀରରେ ଶକ୍ତିର ଚାହିଦାଟା ବଢ଼ିଯାଇଥାଏ ବା ଶକ୍ତି ଅଧିକା ଆବଶ୍ୟକ କରିଥାଏ। ଅଧିକା ପରିଶ୍ରମ କଲେ ଆମକୁ ଶକ୍ତି ଅଧିକା ଦରକାର ପଡ଼ିବ, କିନ୍ତୁ ସେଇ ସମୟରେ ଯଦି ଆମକୁ ଅମ୍ଳଜାନ ଠିକ୍ ଭାବରେ ମିଳିପାରେନି, ସେତେବେଳେ ଆମ ମାଂସପେଶୀରେ ଅବାୟୁ ଶୋଷଣ ଦେଖାଯାଇଥାଏ। କ'ଣ ସେଠାରେ ହେଇଥାଏ ନା ଆମ ଶରୀରରେ ଯେଉଁ ଗ୍ଲୁକୋଜ୍ ଥାଏ, କୋଷରେ ଯେଉଁ ଗ୍ଲୁକୋଜ୍ ଥାଏ, ସେ ବିନା ଅମ୍ଳଜାନରେ ଆମ ମାଂସପେଶୀରେ ଯେଉଁ କୋଷ ଗୁଡ଼ିକ ଥାଏ ସେଥିରେ ଯେଉଁ ଗ୍ଲୁକୋଜ୍ ଥାଏ, ସେଥିରେ ଅମ୍ଳଜାନ ଅନୁପସ୍ଥିତିରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ନିର୍ଗତ ହେଇଥାଏ। ତାହେଲେ ଲାକ୍ଟିକ୍ ଅମ୍ଳ ଯେତେବେଳେ ଉତ୍ପନ୍ନ ହେଉଛି ଆମ ମାଂସପେଶୀରେ, ସେତେବେଳେ ଆମକୁ କ'ଣ କଷ୍ଟ ହୋଇଥାଏ ନା ଆମ କ୍ରାମ୍ପ ଲାଗିଥାଏ। ଆମ ହାତରେ କ'ଣ ହେଇଥାଏ ନା ହାତ ହଉ କି ଆମ ଶରୀରରେ ଯେତିକି ସବୁ ମାଂସପେଶୀ ରହିଲା, ସେଥିରେ କ'ଣ ହେଇଥାଏ ନା ଆକୁଞ୍ଚନ ଜନିତ ବ୍ୟଥା ବା କ୍ରାମ୍ପ ଦେଖାଯାଇଥାଏ। ସେଥିପାଇଁ ଆମକୁ କଷ୍ଟ ଲାଗିଥାଏ। ଅଧିକା ଦୌଡ଼ା ଦୌଡ଼ି କଲେ ଆମ ହାତ ବିନ୍ଧିଥାଏ କି ଗୋଡ଼ ବିନ୍ଧିଥାଏ, କାହିଁକି ନା ଅବାୟୁ ଶୋଷଣ ହେଉଛି, ତା ସହିତ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଉଛି। ଅମ୍ଳ ଆମକୁ କଷ୍ଟ ଦେଇଥାଏ। ଠିକ୍ ହେଲା? ତାର ଉପଚାରରେ ଆମେ କ'ଣ କରିପାରିବା ନା ଗରମ ପାଣି ଉପଚାର କରିପାରିବା। ତା ସହିତ ହାତ ଗୋଡ଼କୁ ଯେଉଁ ଜାଗାରେ ଆମର ମାଂସପେଶୀ ସବୁ ଅଛି, ଯେଉଁଟାକି ଅଧିକା ପ୍ରେସର ପଡ଼ୁଛି, ସେସବୁ ଜାଗାରେ ଆମେ ମାଲିସ କଲେ ମଧ୍ୟ ରକ୍ତ ସଞ୍ଚାଳନ ଯେତେବେଳେ ଠିକ୍ ଭାବରେ ହେବ, ସେତେବେଳେ ଆମକୁ ଆଉ କଷ୍ଟ ହେବନି। ସେତେବେଳେ ପୁନର୍ବାର ଲାକ୍ଟିକ୍ ଅମ୍ଳ ପରିବର୍ତ୍ତିତ ହୋଇକି ଅଙ୍ଗାରକାମ୍ଳ ଜଳରେ ପରିଣତ ହୋଇଯିବ, ତା ସହିତ ଯନ୍ତ୍ରଣା ମଧ୍ୟ କମିଯିବ। ବୁଝିହେଲା ପିଲାମାନେ? ତାପରେ ଆମେ ପଢ଼ିବା ନିଶ୍ୱାସ ପ୍ରଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ କ'ଣ ପିଲାମାନେ? ଆମେ କଥାରେ କହିଲା ବେଳେ ଆମେ କହିଦିଅନ୍ତି ନିଶ୍ୱାସ ଆମେ ନେଉଛନ୍ତି, କିନ୍ତୁ ସେଇଟା ଭୁଲ କଥା। ଆମେ ପ୍ରଶ୍ୱାସକୁ ନେଇଥାନ୍ତି ଆଉ ନିଶ୍ୱାସକୁ ଛାଡ଼ିଥାନ୍ତି। ବାୟୁକୁ ଶରୀର ଭିତରୁ ନେବାକୁ ପ୍ରଶ୍ୱାସ କୁହାଯାଏ ଏବଂ ତାକୁ ତ୍ୟାଗ କରିବା ପାଇଁ ନିଶ୍ୱାସ କୁହାଯାଏ, ଯେଉଁଟାକି ମୁଁ ଏବେ ଜଷ୍ଟ କହିଲି। ଆଉ ଏହା ଏକ ନିରବଚ୍ଛନ୍ନ ପ୍ରକ୍ରିୟା। ମାନେ କ'ଣ ନା ଜନ୍ମର, ମାନେ ଜୀବର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ରହିଥାଏ। ବୁଝିହେଲା ପିଲାମାନେ? ତା ସହିତ ଗୋଟେ କଥା ଏଠି ଜାଣିବା କଥା ପିଲାମାନେ, ମନେ ରଖିଥିବ କି ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସ୍କ ବୟସର ବ୍ୟକ୍ତି ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଯେତେବେଳେ ବିଶ୍ରାମ ନେଉଥିବ ବା ଶୋଇଥିବ କି ରେଷ୍ଟ ନେଉଥିବ, ଯାହା ବି କରୁଥିବ, ସେତେବେଳେ ତାର ନିଶ୍ୱାସ ପ୍ରଶ୍ୱାସ କେତେ ସମୟ, ମାନେ କେତେ ଥର ହେଇଥାଏ? ପ୍ରତି ମିନିଟ୍ରେ 15ରୁ 18 ଥର ହେଇଥାଏ। କିନ୍ତୁ ଯେତେବେଳେ କଠିନ ପରିଶ୍ରମ କରିଥାଏ, ସେତେବେଳେ ତାକୁ 25 ଥର ତାର ନିଶ୍ୱାସ ପ୍ରଶ୍ୱାସ ପର୍ ମିନିଟ୍, ଗୋଟେ ମିନିଟ୍ରେ ହେଇଥାଏ। ତାହେଲେ ପରିଶ୍ରମ କରିବା ହେତୁ ଆମେ କେବଳ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନ ନେଇଥାଉ, ବରଂ ଦୀର୍ଘ ନିଶ୍ୱାସ ନେବା ଫଳରେ ଅଧିକା ଅମ୍ଳଜାନ ମଧ୍ୟ ଆମେ ନେଇଥାନ୍ତି। ଅଧିକା ଅମ୍ଳଜାନ ନେଲେ ତା ସହିତ କ'ଣ ହେଲା? ଆମ ଶରୀରରେ କୋଷରେ ଯେଉଁ ସବୁ ଗ୍ଲୁକୋଜ୍ ଅଛି ସେ ସବୁ ଭାଙ୍ଗିଲା, ଭାଙ୍ଗିବା ଫଳରେ ଶକ୍ତି ନିର୍ଗତ ହେଲା। ତା ସହିତ ଯେଉଁ ଖାଦ୍ୟ ଆମେ ଖାଇଥିବା ସିଏ ବି ତ ସବୁ ହଜମ ହେବ ନା, ସେ ହଜମ ହେବା ଫଳରେ ଯାଇକି ଗ୍ଲୁକୋଜ୍ ହେଲା, ଆଉ ଗ୍ଲୁକୋଜ୍ ଭାଙ୍ଗିକି ଆମକୁ ଶକ୍ତି ଦେଲା। ତାହେଲେ ଅଧିକ ପରିଶ୍ରମ କଲା ଫଳରେ ଆମକୁ ଭୋକ ଲାଗିଥାଏ। ଆମ ଖାଦ୍ୟ ହଜମ ହେଇକି କ'ଣ ହେଇଥାଏ ନା ଗ୍ଲୁକୋଜ୍ରେ ପରିଣତ ହୋଇଥାଏ, ଆଉ ଗ୍ଲୁକୋଜ୍ ଭାଙ୍ଗିକି ଆମକୁ ଶକ୍ତି ମିଳିଥାଏ। ଶକ୍ତି ମିଳିବା କ୍ଷମତା ହେତୁ ବା ଶକ୍ତି ମିଳିବା ହେତୁ ଆମେ କ'ଣ କରନା, ଅଧିକା ପରିଶ୍ରମ କରିବା ପାଇଁ ଶକ୍ତି ଆମେ ପାଇଯାଇଥାନ୍ତି ଆଉ ଅଧିକା ପରିଶ୍ରମ କରିପାରିଥାନ୍ତି। ଠିକ୍ ହେଲା? ତାହେଲେ ବିଭିନ୍ନ କାର୍ଯ୍ୟ ସମୟରେ ନିଶ୍ୱାସ ପ୍ରଶ୍ୱାସର ହାର ମଧ୍ୟ ବିଭିନ୍ନତା ଦେଖାଯାଇଥାଏ। ଯେମିତି ଦେଖିଲେ କି ଆମେ ଏଠି ଯେତେବେଳେ ବିଶ୍ରାମ ନେଉଛି ଗୋଟେ ମଣିଷ, ତାକୁ 15ରୁ 18 ଥର ତାର ପର୍ ମିନିଟ୍ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ବେଳେ ଯେତେବେଳେ ଅଧିକା ପରିଶ୍ରମ କରୁଛି ସେତେବେଳେ 25 ଥର ତାର ହେଉଛି। ତାପରେ ଆମେ ପିଲାମାନେ ପଢ଼ିବା ଆମେ କିଭଳି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଆମ ଶ୍ୱାସତନ୍ତ୍ରକୁ ପିଲାମାନେ ଥରେ ଲକ୍ଷ୍ୟ କର, ପିକ୍ଚର ଅଛି। ନାସାପଥ ବାଟେ ଆମେ କ'ଣ ନେଉଛନ୍ତି? ଅମ୍ଳଜାନ ନେଉଛନ୍ତି। ତା ତଳକୁ ମୁଖ ଗହ୍ୱର ଅଛି, ତାପରେ ଗ୍ରସନୀ ଅଛି, ତାପରେ ଆମ ଶ୍ୱାସନଳୀ ଅଛି, ତାପରେ ଆମ ଫୁସଫୁସ୍ 2ଟା ଅଛି। ତା ଫୁସଫୁସକୁ ଘେରିକି ରହିଛି ବକ୍ଷାସ୍ଥି ବା ଆମର ପଞ୍ଜରା ହାଡ଼, ଆଉ ଫୁସଫୁସ ତଳକୁ ଗୋଟେ ମାଂସପେଶୀ ଅଛି ଯେଉଁଟାକି ସଂକୁଚିତ ପ୍ରସାରିତ ହୋଇଥାଏ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ, ଶ୍ୱସନ ପ୍ରକ୍ରିୟା ହେଲା ବେଳେ, ତାକୁ ମଧ୍ୟଛଦା ବୋଲି କୁହାଯାଏ। ତାହେଲେ ଆମେ କିଭଳି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନା ଯେତେବେଳେ ଆମେ ପ୍ରଶ୍ୱାସ ନେଉଛନ୍ତି ନାକପୁଡ଼ା ବାଟେ, ଶ୍ୱାସ ରନ୍ଧ୍ର ଦେଇକି ଅମ୍ଳଜାନ ଯାଇକି ଫୁସଫୁସରେ ପହଞ୍ଚି ଯାଉଛି। ଆଉ ଫୁସଫୁସ ଯେତେବେଳେ ଯାଇକି ପହଞ୍ଚି ଯାଉଛି, ସେତେବେଳେ କ'ଣ ଆମ ଫୁସଫୁସଟା ଫୁଲି ଯାଉଛି, ତା ସହିତ ବକ୍ଷାସ୍ଥି ମଧ୍ୟ ବା ଆମର ପଞ୍ଜରା ହାଡ଼ ମଧ୍ୟ ଫୁଲି ଯାଉଛି। ଫୁଲିଗଲା ଫଳରେ କ'ଣ ହେଉଛି ନା ମଧ୍ୟଛଦାଟା ତଳକୁ ଟାଣି ହେଇଯାଉଛି। ଏଇଠି ପିକ୍ଚରରେ ଦେଖିପାରୁଥିବ, ତଳକୁ ଟାଣି ହେଇଯାଉଛି। ତାପରେ ଯେତେବେଳେ ଆମେ ପ୍ରଶ୍ୱାସଟା ଛାଡ଼ି ଦେଉ, ନିଶ୍ୱାସଟା ଛାଡ଼ି ଦେଉଛନ୍ତି, ସେତେବେଳେ କ'ଣ ହେଉଛି? ଆମ ବକ୍ଷ, ଆମର ଫୁସଫୁସଟା ସଂକୁଚିତ ହେଇଯାଉଛି, ତା ସହିତ ଆମର ବକ୍ଷାସ୍ଥି ମଧ୍ୟ ସଂକୁଚିତ ହେଇଯାଉଛି। ତା ଫଳରେ ଆମର ମଧ୍ୟଛଦାଟା କ'ଣ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଆକୁ ନେଇକି ତୁମେ କ'ଣ କରିବ ନା ଗୋଟେ ପରୀକ୍ଷା ମଧ୍ୟ କରିପାରିବ। 2ଟା ବୋଟଲ ନେବ, ପିକ୍ଚରରେ ଯେମିତି ଦେଇଛି। ବୋଟଲ ନେଇକି କ'ଣ କରିବ ନା ଉପର ଠିପି ବାଟେ କଣା କରିବ। କଣା କରିସାରିକି 2ଟା ବୋଟଲ ନେବ, ଯେମିତିକି ତୁମେ ପରୀକ୍ଷାଟାକୁ, ଏଇ ଯେଉଁ ପ୍ରୋସେସଟା ଆମର କେମିତି ନିଶ୍ୱାସ ପ୍ରଶ୍ୱାସ ହେଉଛି ସେଟାକୁ ଠିକ୍ ଭାବରେ ବୁଝିବା ପାଇଁ କ'ଣ କରିବ ନା ସେ ବୋଟଲ ବାଟେ ତୁମେ କ'ଣ କରିବ ନା ଉପରେ ଯେଉଁ ତାର ଯେଉଁ କ୍ୟାପ୍ ଲାଗିଥିବ ସେଠି 2ଟା କଣା କରିବ, ଆଉ ସେଇଠି ପାଇପ୍ 2ଟା ଭର୍ତ୍ତି କରିବ। ଆଉ ସେ ପାଇପ୍ର ଆଗ ପଟଟା ଯେମିତି 2 ମୁନିଆ ଟାଇପ୍ର ହେଇଥିବ, ଯେଉଁଟାକି କି ତୁମେ 2 ସାଇଡ଼୍ରେ 2ଟା ବେଲୁନ୍ ଲଗାଇ ପାରୁଥିବ, ଫୁଙ୍କା ହେଇନଥିବା ବେଲୁନ୍ ହେଲା, ନର୍ମାଲ ବେଲୁନ୍ ଲଗାଇବ। ଆଉ ବୋଟଲ ତଳ ପଟକୁ କାଟିଦେବ। କାଟି ଦେଇକି କ'ଣ କରିବ ନା କିଛି ପ୍ଲାଷ୍ଟିକ୍ ବା ରବର ବ୍ୟାଣ୍ଡ ତୁମେ ଲଗାଇବ। ତାପରେ ପରୀକ୍ଷାଟି ଆରମ୍ଭ କରିବ। କ'ଣ କରିବ ନା ତୁମେ ଫାଷ୍ଟ ବୋଟଲରେ କ'ଣ କରିବ ନା ବୋଟଲଟିକୁ ଫୁଙ୍କିବ, ଫୁଙ୍କିକି ତା ଠିପିଟାକୁ ବନ୍ଦ କରିଦେବ। ବନ୍ଦ କରିଦେଇକି ତଳ ଯେଉଁ ରବର ଅଛି ତାକୁ ଟାଣିବ। ଟାଣିବା ଫଳରେ କ'ଣ ଦେଖିବ ନା ବେଲୁନ୍ଟି ଫୁଲି ଯାଉଛି। ଯେତେବେଳେ ବାୟୁଟା ପ୍ରବେଶ କରୁଛି, ଫୁସଫୁସଟା ଫୁଲି ଯାଉଛି ବା ଏଠି ଯେଉଁ ବେଲୁନ୍ଟା ଫୁଲି ଯାଉଛି, ଆଉ ମଧ୍ୟଛଦାଟା କ'ଣ ହେଉଛି ନା ଯେଉଁ ତଳଟା ସେଟା କ'ଣ ହେଉଛି ନା ତଳକୁ ଟାଣି ହେଇଯାଉଛି। ଆଉ ଯେତେବେଳେ ଆମେ ଭିତରକୁ ମଧ୍ୟ ଠେଲି ଦେଉଛନ୍ତି, ହାତ ପୁରେଇକି ଠେଲି ଦେଉଛନ୍ତି, ସେତେବେଳେ କ'ଣ ହେବ ନା ବେଲୁନ୍ 2ଟା କ'ଣ ହେଇଯାଉଛି, ସଂକୁଚିତ ହେଇଯାଉଛି। ଠିକ୍ ଅଛି? ଏଇଟା ସେମ୍ ଏସ୍ ଟୁ ତୁମର ଆମ ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରକ୍ରିୟା। ଠିକ୍ ହେଲା? ତାପରେ ପିଲାମାନେ ଆଉ ଗୋଟେ କଥା ବି ଏଇଠି ଜାଣିଥିବ, ତୁମ ବହିରେ ଦେଇଥିଲା, ଯେମିତିକି ଧୂମପାନ, ଯେଉଁଟାକି ଆମେ ଯେଉଁ ଲୋକମାନେ ବିଡ଼ି ସିଗାରେଟ୍ ଏଇସବୁ ଟାଣୁଛନ୍ତି, ସେସବୁ ମାନେ ଫୁସଫୁସ ନଷ୍ଟ କରିଥାଏ, ମାନେ ଏମିତି ବି କର୍କଟ ରୋଗ ବା କ୍ୟାନ୍ସର ବି ମଧ୍ୟ ହେଇପାରେ। ଏସବୁ ବର୍ଜନ କରିବା ନିହାତି ଆବଶ୍ୟକ। ତା ସହିତ ଆଉ ଗୋଟେ କଥା ବି ପିଲାମାନେ, ଆମେ ଯେଉଁ ଛିଙ୍କ ହେଇଥାଏ କାହିଁକି, ଏ ବିଷୟରେ ବି ଜାଣିବା ତୁମ ବହିରେ ଦେଇଛି ନା ଆମ ନାକ ଭିତରେ ଛୋଟ ଛୋଟ ଲୋମ ସବୁ ଅଛି। ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଅମ୍ଳଜାନ ସହିତ ବିଭିନ୍ନ ପ୍ରକାର ଧୂଳିକଣା ହଉ କି ପରାଗରେଣ ହଉ, ଧୂଆଁ ହଉ, ଏସବୁ ଯାଉଛି। ଗଲା ଫଳରେ କ'ଣ ହେଉଛି ନା ଆମ ନାକରେ ଯେଉଁ ଛୋଟ ଛୋଟ ଲୋମ ଅଛି, ସେସବୁ ତାକୁ ଫିଲ୍ଟର କରିକି ଛାଣିକି ଭିତରକୁ ଛାଡ଼ୁଛି। ସମୟ ସମୟ କ'ଣ ହେଇଥାଏ ନା ମୁଁ ଛିଙ୍କ ହେଇଥାଏ। କାହିଁକି ନା ସେସବୁ ନ ଛାଣି ହେଇକି ବେଳେବେଳେ ଭିତରକୁ ଚାଲି ଯାଇଥାଏ, ଯାହାଦ୍ୱାରା କି ଆମକୁ ଛିଙ୍କ ହେଇଥାଏ। ଆଉ ଗୋଟେ କଥା ବି ପିଲାମାନେ ଏଠି ମନେ ରଖିବ, ଛିଙ୍କିଲା ବେଳେ ସବୁବେଳେ ନାକ ପାଟିରେ ରୁମାଲ ଦେଇକି ଛିଙ୍କିବ, ଯାହାଦ୍ୱାରା କି ଆମ ଶରୀରରେ ଯେଉଁ ରୋଗ ଜୀବାଣୁମାନେ ଅଛନ୍ତି, ଛିଙ୍କିଲା ବେଳେ ଯେଉଁ ଜଳବିନ୍ଦୁ ବାହାରିଥାଏ ତା ଦ୍ୱାରା କି ସବୁଆଡ଼େ ସ୍ପ୍ରେଡ଼ ହେଇଯିବ। ଯେ ଯେତେବେଳେ ଆମେ ପାଟି ବା ନାକରେ ରୁମାଲ ଦେଇକି ଛିଙ୍କିବା, ସେତେବେଳେ ସେସବୁ ସେ ରୁମାଲରେ ରହିଯିବ। ସେ ରୁମାଲଟାକୁ ବା ଟିସୁକୁ ତୁମେ ଯଦି ୟୁଜ୍ କରୁଥିବ ତାକୁ ଫୋପାଡ଼ି ଦେବ, ରୁମାଲକୁ ନହେଲେ ୟୁଜ୍ କରିପାରିବ ସଫା କରିକି। ଠିକ୍ ଅଛି? ଯେମିତିକି ଆମ ଯେଉଁ ନାକ ବାଟରୁ, ନାକ ବା ପାଟିରୁ ଛିଙ୍କିଲା ବେଳେ କୌଣସି ବି କ୍ଷତିକାରକ ପଦାର୍ଥ ବା ଜୀବାଣୁ ମାନେ ନ ବାହାରିକି ଅନ୍ୟ କାହାକୁ ବା ଅନ୍ୟ କେହି ମାନେ ପ୍ରଶ୍ୱାସରେ ନ ନିଅନ୍ତୁ କି ରୋଗ ମୁଖରେ ନ ପଡ଼ନ୍ତୁ। ଠିକ୍ ହେଲା? ତାପରେ ପିଲାମାନେ, ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ ଏ ବିଷୟରେ ପଢ଼ିବା। ଏ ବିଷୟରେ ବି ତୁମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ବା ପରୀକ୍ଷା କରିପାରିବ, ଛୋଟ ଏକ୍ଜାମ୍ପଲ୍ ନେଇପାରିବ। କ'ଣ କରିବ ନା ପିକ୍ଚରରେ ଦର୍ଶାଯାଇଥିବା ଭଳି ଗୋଟେ ନଳୀ ନେବ, ଗୋଟେ ଜାଗାରେ ଚୂନ ପାଣି କିଛି ନେବ। ଚୂନ ପାଣି କାହିଁକି ନେଉଛନ୍ତି ନା ପିଲାମାନେ, ଆମେ ଅଲରେଡ଼ି ଏତେ ପଢ଼ି ସାରିଲେଣି, ମାନେ ଆମେ ଜାଣିଛନ୍ତି କି ଆମେ ଛାଡ଼ନ୍ତି କ'ଣ? ନିଶ୍ୱାସରେ ଛାଡ଼ିଥାନ୍ତି ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ସେ ଅଙ୍ଗାରକାମ୍ଳ ଆମେ ଆଗରୁ ପଢ଼ିଥିଲେ, ଅଙ୍ଗାରକାମ୍ଳ ଯେତେବେଳେ ଚୂନ ପାଣି ସଂସ୍ପର୍ଶରେ ଆସିବ ସେଇଟା ଧଳା ହେଇଯିବ, ଦୁଧିଆ ରଙ୍ଗ ହେଇଯିବ ବା କ୍ଷୀର ରଙ୍ଗ ହେଇଯିବ। ତ ଏଇ ପରୀକ୍ଷାଟା କରିବା ତୁମକୁ ସହଜ ହେବ। ତୁମେ କ'ଣ କରିବ ନା ସେ କାଚ ନଳୀରେ କିଛି ଚୂନ ପାଣି ନେବ, ତା ସହିତ ଗୋଟେ ପାଇପ୍ ନେଇକି ତାକୁ ଫୁଙ୍କିବ। ଫୁଙ୍କିଲା ଫଳରେ ଦେଖିବ କ'ଣ ହେଉଛି ନା ଚୂନ ପାଣିଟା କିଛି ସମୟ ପରେ କ୍ଷୀର ରଙ୍ଗ ହେଇଯାଉଛି। କାହିଁକି ହେଉଛି ନା ଅଙ୍ଗାରକାମ୍ଳ ଆମେ ଛାଡ଼ୁଛନ୍ତି ପାଟି ବାଟେ ହଉ କି ପାଟି ବାଟେ ବି ଆମେ ତ ଛାଡ଼ୁଛନ୍ତି, ଯେତେବେଳେ ଅଙ୍ଗାରକାମ୍ଳ ହିଁ ଛାଡ଼ୁଥିବା। ଠିକ୍ ଅଛି କି ନାହିଁ? ନାକ ବାଟେ ହଉ, ପାଟି ବାଟେ ହଉ, ଯେତେବେଳେ ଆମେ ନିଶ୍ୱାସଟାକୁ ଛାଡ଼ୁଛନ୍ତି ସେତେବେଳେ ଅଙ୍ଗାରକାମ୍ଳ ହିଁ ଛାଡ଼ିଥାନ୍ତି। ଆଉ ତାହେଲେ କ'ଣ, ଆଉ କ'ଣ ତା ସହିତ ଛାଡ଼ିଥାନ୍ତି ନା ଦେଖିବ, ତୁମେ ଯେତେବେଳେ ଗୋଟେ ମିରର ଆଗରେ ଯେତେବେଳେ ନିଶ୍ୱାସକୁ ଛାଡ଼ିବ, ସେତେବେଳେ କ'ଣ ହୁଏ ନା ଛୋଟ ଛୋଟ ଜଳବିନ୍ଦୁର ଆସ୍ତରଣ ସେଇ ମିରର ଉପରେ ପଡ଼ିଯାଏ ବା ଦର୍ପଣ ଉପରେ ପଡ଼ିଯାଏ। କେଉଁଠୁ ଆସିଲା ନା ନିଶ୍ୱାସରେ ମଧ୍ୟ ଆମେ ଜଳ ବାଷ୍ପ ମଧ୍ୟ ଛାଡ଼ିଥାନ୍ତି। ଠିକ୍ ଅଛି? ଆଉ ସାଇଡ଼୍ରେ ପିଲାମାନେ ପିକ୍ଚର ଦେଖିପାରୁଥିବ, ଆମେ ଯେତେବେଳେ ପ୍ରଶ୍ୱାସ ବାୟୁ ଯେତେବେଳେ ଆମେ ନେଉଛନ୍ତି, ସେଥିରେ ଆମେ 21% ଅମ୍ଳଜାନକୁ ନେଇଥାନ୍ତି। ଆଉ ଅଙ୍ଗାରକାମ୍ଳ କେତେ ପରସେଣ୍ଟ ନେଇଥାନ୍ତି ନା 0.04% ଅଙ୍ଗାରକାମ୍ଳ ଆମେ ନେଇଥାନ୍ତି। ଠିକ୍ ଅଛି? ତା ସହିତ ଆମେ ଯେତେବେଳେ ନିଶ୍ୱାସ ବାୟୁ ଛାଡ଼ୁଛନ୍ତି, ସେତେବେଳେ ଆମେ କ'ଣ ଛାଡ଼ୁଛନ୍ତି ନା 16.4% ଅମ୍ଳଜାନକୁ ଛାଡ଼ୁଛନ୍ତି। ତା ସହିତ ଅଙ୍ଗାରକାମ୍ଳ କେତେ ପରସେଣ୍ଟ ଛାଡ଼ୁଛନ୍ତି? 4.4% ଛାଡ଼ୁଛନ୍ତି। ଠିକ୍ ଅଛି? ଏଇଟା ପିଲାମାନେ ତୁମେ ଲକ୍ଷ୍ୟ କରିବ। ତା ସହିତ ପ୍ରାଣୀମାନଙ୍କ ଶ୍ଵସନ ବିଷୟରେ ପଢ଼ିବା। ଆମେ ତ ମଣିଷମାନଙ୍କର ଶ୍ଵସନ ବିଷୟରେ ପଢ଼ିଲେ, ଏବେ ଆମେ ପ୍ରାଣୀମାନଙ୍କର ଆଉ ଉଦ୍ଭିଦର ପୋଷଣ ମଧ୍ୟ ପଢ଼ିବା। ପ୍ରାଣୀମାନଙ୍କ ଭିତରେ ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନେ, ଏମାନେ ସବୁ ମଣିଷ ପରି ଫୁସଫୁସ୍ ତାଙ୍କର ଅଛି। ସେମାନେ ଫୁସଫୁସ୍ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି। ପିଲାମାନେ, ଅସରପାର ଶ୍ଵସନ ବିଷୟରେ ପଢ଼ିବା। ତା ସହିତ ଅନ୍ୟ କୀଟ ପତଙ୍ଗମାନଙ୍କର ମଧ୍ୟ ଅସରପା ଭଳି ଶ୍ଵସନ ପ୍ରକ୍ରିୟା ହୋଇଥାଏ। ଅସରପା ଦେହରେ କ'ଣ ଥାଏ ନା ଛୋଟ ଛୋଟ ରନ୍ଧ୍ରମାନ ଥାଏ। ଏହାକୁ ସ୍ପାଇରିକାଲ ବା ଶ୍ୱାସରନ୍ଧ୍ର ବୋଲି କୁହାଯାଏ। ଅନ୍ୟ କୀଟ ପତଙ୍ଗମାନଙ୍କର ମଧ୍ୟ ଶ୍ୱାସରନ୍ଧ୍ର ଏଇଭଳି ଭାବରେ ଅଛି। ତ ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ କ'ଣ ଅଛି, ତାଙ୍କ ଶରୀରରେ ସବୁ ଶ୍ୱାସନଳୀ ଅଛି। ଆମ ଶରୀରରେ ତ ଗୋଟିଏ ଶ୍ୱାସନଳୀ ଅଛି, କିନ୍ତୁ ସେମାନଙ୍କ ଶରୀରରେ ଅନେକ ଗୁଡ଼ିଏ ଶ୍ୱାସନଳୀ ସବୁ ଅଛି। ଯେତେବେଳେ ବାୟୁ ଶ୍ୱାସରନ୍ଧ୍ର ଦେଇକି ଶ୍ୱାସନଳୀକୁ ଯାଇଥାଏ, ସେଠାରେ ଶରୀରର ଅନେକ କୋଶିକା ଗୁଡ଼ିକ ମଧ୍ୟ ବିସରିତ ହୋଇକି ଶ୍ୱସନ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। ପୁନର୍ବାର କ'ଣ ହୋଇଥାଏ ନା ଶରୀରର କୋଶିକାରୁ ଶ୍ୱାସକ୍ରିୟା ସରିବା ପରେ ବାୟୁ ନିର୍ଗତ ହୋଇକି ପୁଣି ଶ୍ୱାସରନ୍ଧ୍ର ବାଟ ଦେଇକି ବାହାରକୁ ଚାଲି ଆସିଥାଏ। ତ ଅସରପାରେ ଏଇଭଳି ଭାବରେ ଶ୍ୱସନ ପ୍ରକ୍ରିୟା ହୋଇଥାଏ। ଜିଆର କେମିତି ହେଇଥାଏ ନା ଜିଆର ଚର୍ମ ଓଦାଳିଆ ଆଉ ଲାଳୁଆ ହେଇଥାଏ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇକି ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇପାରେ, ମାନେ ଭିତରକୁ ଯାଇପାରିବ ଆଉ ବାହାରକୁ ମଧ୍ୟ ଆସିପାରିବ। ଆଉ ବେଙ୍ଗରେ କେମିତି ହେଇଥାଏ ନା ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗର ଓଦାଳିଆ ଚର୍ମ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାଏ। ବେଙ୍ଗ ତ ଉଭୟଚର। ଯେତେବେଳେ ସେ ସ୍ଥଳ ଭାଗରେ ଥିବ ସେତେବେଳେ ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରିବ। ଯେତେବେଳେ ସେ ଜଳ ଭାଗରେ ଥିବ ସେତେବେଳେ ତାର ଓଦାଳିଆ ଚର୍ମ ମସୃଣ ବା ଓଦାଳିଆ ମସୃଣ ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରିପାରିବ। ମାଛ କିଭଳି ଶ୍ୱାସକ୍ରିୟା କରିଥାଏ? ପିଲାମାନେ, ଆମେ ସମସ୍ତେ ତ ଜାଣିଛନ୍ତି ମାଛ ପାଣିରେ ରହିବ। ମାଛକୁ ଯଦି ପାଣିରୁ ବାହାର କରିଦେବା ସେ ମରିଯିବ। କାହିଁକି ନା ତାର ବିଶେଷ କରି ମାଛର ଗାଲି ଅଛି, ଗାଲି ଯେଉଁଟାକି ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ସେ ସଂଗ୍ରହ କରିକି ବ୍ୟବହାର କରିପାରିବ। ମାଛ ଶରୀରରେ ଯେଉଁ ସବୁ ଧମନୀ ଅଛି, ସେ ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେ ସବୁ ଗାଲିରେ ଯେଉଁ ଯେତିକି ସଂଗୃହୀତ ହୋଇକି ଥିବ ଅମ୍ଳଜାନ, ତାକୁ ଆଣିକି ଶରୀରର ବିଭିନ୍ନ କୋଷରେ ପହଞ୍ଚେଇକି ତାର ଶୋଷଣ ପ୍ରକ୍ରିୟା ହୋଇଥାଏ। ଠିକ୍ ଅଛି? ତାପରେ ଆମେ ପଢ଼ିବା ଉଦ୍ଭିଦରେ ଶ୍ୱସନ କିଭଳି ଭାବରେ ହୋଇଥାଏ। ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ମଧ୍ୟ ଚାଲିଥାଏ, କିନ୍ତୁ ତାର ସେମିତି କିଛି ଅଙ୍ଗ ନଥାଏ କି ଯେମିତିକି ଆମେ ନାକ ଅଛି, ଫୁସଫୁସ ଅଛି, ମାଛର ଗାଲି ଅଛି, ଆଉ ଅସରପାରେ କ'ଣ ଅଛି, ଶ୍ୱାସନଳୀ ଅଛି ବା ସ୍ପାଇରକଲ୍ ଶ୍ୱାସରନ୍ଧ୍ର ଅଛି। କିନ୍ତୁ ଉଦ୍ଭିଦରେ ସେମିତି କିଛି ସ୍ପେଶିଆଲ ଅଙ୍ଗ ନାହିଁ ଯାହାଦ୍ୱାରା କି ସେ ଶ୍ୱାସକ୍ରିୟା କରିପାରିବ। କିନ୍ତୁ ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣା ସ୍ତୋମ ଅଛି, ଯାହା ସାହାଯ୍ୟରେ ସିଏ କ'ଣ ନା ବାୟୁରୁ ଅମ୍ଳଜାନକୁ ନେଇପାରିବ ଆଉ ଅଙ୍ଗାରକାମ୍ଳକୁ କ'ଣ କରିବ ନା ଛାଡ଼ିପାରିବ। ଠିକ୍ ଅଛି କି ନାହିଁ? ବା ଅମ୍ଳଜାନକୁ ଅଙ୍ଗାରକାମ୍ଳକୁ ଆଣିପାରିବ ଆଉ ଅମ୍ଳଜାନକୁ ସେ ଛାଡ଼ିପାରିବ। ଠିକ୍ ଅଛି? ତାହେଲେ ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଖଣ୍ଡିତ, ଯେତେବେଳେ ସେ ସଂଗ୍ରହ କରିସାରିବ, ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇକି ଅଙ୍ଗାରକାମ୍ଳ ଜଳରେ ପରିଣତ ହେବ, ଆଉ ମୃତ୍ତିକାସ୍ଥ ଯେଉଁ ବାୟୁ ସବୁ ଅଛି ତାକୁ ଉଦ୍ଭିଦର ମୂଳ ସଂଗ୍ରହ କରିପାରିବ। ତାହେଲେ ପତ୍ରରେ କ'ଣ ଥାଏ? ସ୍ତୋମ ଥାଏ, ଛୋଟ ଛୋଟ କଣା ଥାଏ, ଯିଏକି ଅଙ୍ଗାରକାମ୍ଳକୁ ଗ୍ରହଣ କରିପାରିବ ଆଉ ଅଙ୍ଗାରକାମ୍ଳକୁ ଛାଡ଼ି ବି ମଧ୍ୟ ପାରିବ, ଅମ୍ଳଜାନକୁ ମଧ୍ୟ ସେ ନେଇପାରିବ। ଠିକ୍ ଅଛି? ତାହେଲେ ଏଇ ଥିଲା ତୁମର ଚାପ୍ଟର। ୟା ପର କ୍ଲାସ୍ରେ ଆମେ ଆର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବ। Thank you for watching.